କିରେ ଗୁଡୁ, ଏ ପାଉଡର କ୍ରିମ ଲଗେଇ କୁଆଡେ ବାହାରିଲୁ? ଯାଉନୁ ତଳିକିଆରୁ ଆଡୁ ଭେରେ ବୁଲି ଆସିବୁ। ମୁଁ ସେ ପାଣି କାଦୁଅରେ ପଚର ପଚର ହେଇପାରିବିନି କି ବିଲକୁ ଯାଇପାରିବିନି। ମୁଁ ଆଜି ତାମିଲନାଡୁ ଯାଉଛି। ତାମିଲନାଡୁ ଯିବୁ? ହେଲେ କଣ ପାଇଁ? ସେଠି ଗୋଟେ କମ୍ପାନୀରେ ସିକ୍ୟୁରିଟି ରହିବି, ଖାଲି ଠିଆ ହେଇ ହେଇ ପଇସା। ହେଲେ ଚାଷ ବାସ? ସେ କଥା ମୁଁ କହିପାରିବିନି। ତମେ ମୂଲିଆ ଲୋକ କି ମେସିନି? ଏ ତଳି ରୁଆ, ବିଲ ବଛା, ହଳ କର, ଏସବୁ ମୁଁ କରିପାରିବିନି। ଆରାମ ଦାଦା, ଦେଖିବୁ ତ ତଳି ପେଟକୁ ଗୋଇଠାଟେ ଦେବି। ତଳି ପେଟକୁ କଣ ପାଇଁ? ଆଉ ଟିକେ ତଳକୁ ବଜେଇ ଦିଅ, ସବୁଦିନ ପାଇଁ ସଫା ହେଇଯିବି। ଦେଖ ବାବୁ, ବିହନରୁ ଧାନ, ଧାନରୁ ଚାଉଳ, ଚାଉଳରୁ ଭାତ, ଆଉ ଭାତରୁ କଣ କହିଲୁ ହାଣ୍ଡିଆ ତିଆରି ହୁଏ। ସେଇ ହାଣ୍ଡିଆ ଦି କଂସା ମାରିଦେଲେ ବଢିଆ ନିଦ ହୁଏ। ତମେ ଯଦି ଚାଷ ବାସ ନ କରି ତାମିଲନାଡୁ ଯିବ, ଅନେଇଲୁ, ଲୋକେ ତ ଏଠି ହାଣ୍ଡିଆ ଟିକେ ପିଇବାକୁ ପାଇବେନି। ଶୁଣୁ, ତୁ ଚାଷ କର, ଲାଭ ପାଇବୁ। ତାମିଲନାଡୁ ଗଲେ ମରେଇ ହବୁ। ହଁ, ମୁଁ ମରେଇ ହୁଏ, ତମର କାହିଁ ଚିଡି ଚିଡି ହଉଛି? ଆରେ ରାଗୁଛୁ କଣ ପାଇଁ? ମୁଁ ତ ଭଲ ପାଇଁ କହୁଛି। ତେଣିକି ତୋ ଇଚ୍ଛା। ତମ ପାଟିରୁ ଦୁର୍ଗନ୍ଧ ବାହାରୁଛି, ଆଗ ଦାନ୍ତ ଘଷିବ ଯାଅ। ଚାଲି ଆଇଲା କଥା କହିତେ। ଆରେ ଭାଇ, ମୁଁ ତାମିଲନାଡୁ ଯାଇକି କେରଳ, ତମେ ମାନେ ମତେ ମନା କରୁଛ କଣ ପାଇଁ? ତା ଛଡା ପୁଅ ଯଦି ତାମିଲନାଡୁ ଯାଇ ତାମିଲ ଗାଳି ଶିଖିକି ଆସେ, ବାପର ତ ଇଜ୍ଜତ ବଢିବ। ମୋ ଇଜ୍ଜତ ଅଲରେଡି ବଢିକି ଅଛି। ମୁଁ ସେ ଇଜ୍ଜତ କଥା କହୁନି ବାପା, ଯୋଉ ଇଜ୍ଜତକୁ ତମେ ଧୋତି ତଳେ ଘୋଡେଇକି ରଖିଛ। ତମ ଇଜ୍ଜତ ଯଦି ବଢିକି ଅଛି, ମେଡିକାଲ ଦେଖ। ମୁଁ ତୁମର ସେ ଇଜ୍ଜତକୁ ବଡ ଛୋଟ କରିପାରିବିନି। ମୁଁ ତାମିଲନାଡୁରୁ ଯାଇକି ଫେରେ, ତାପରେ ସବୁ ବୁଝିପାରିବ। ଶୀଘ୍ର ଯାହା କହିବ କୁହ, ରେଳ ଟାଇମ ହେଇଗଲାଣି। ରେଳ ଟାଇମ ନା ଟାଇମ? ହଁ, ତୁମ ସେଇ ଟାଇମ। ବାଡି ଖିଆ ବାପକୁ ଜବାବ ତୁମେ ଦଉଛୁ? ଚୁପ ରହିବା କଥା ମୁଁ ବୁଝୁଛି।